ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। जय जगन्नाथ। 53 ଅଧ୍ୟାୟ ପାଠ କରିବା। ହସ୍ତିନାପୁରର ସମ୍ବାଦ ଘେନି ଅକ୍ରୂରଙ୍କର ମଥୁରା ପ୍ରତ୍ୟାବର୍ତ୍ତନ। 53 ଅଧ୍ୟାୟ। ତେପନେ ହସ୍ତିନା ବୃତ୍ତାନ୍ତ ବୁଝି ଅକ୍ରୂର ଉପାଗତ। ଶ୍ରୀ ଶୁକ ଉବାଚ। ସୁକ ବୋଲନ୍ତି ପରୀକ୍ଷିତ ରାଜନ ଶୁଣ ଏକଚିତ। ଗୋବିନ୍ଦ ଆଜ୍ଞା ପରମାଣେ ଅକ୍ରୂର ଗଲା ତତକ୍ଷଣେ। ମିଳିଲା ହସ୍ତିନା ମଣ୍ଡଳେ ବନ୍ଧୁ ବାନ୍ଧବ ଏକ ମେଳେ। ହରସେ ଅକ୍ରୂର ପ୍ରବେଶ ଦେଖଇ ଇନ୍ଦ୍ର ପ୍ରସ୍ଥ ଦେଶ। ଭୀଷ୍ମ ବିଦୁର ସଙ୍ଗେ ନୃପ ଗାନ୍ଧାରୀ କୁନ୍ତି ଦ୍ରୋଣ କୃପ। ରବି କୁମର ଦୁର୍ଯ୍ୟୋଧନ ଦ୍ରୋଣ ନନ୍ଦନ ଦୁଃଶାସନ। ପାଣ୍ଡୁର ପାଞ୍ଚ ପୁତ୍ର ଦେଖି ଅଶ୍ରୁପୂରିତ ବେନି ଆଖି। ଅକ୍ରୂର ଦେଖି ଜଣେ ଜଣ ଆନନ୍ଦେ କରି ଆଲିଙ୍ଗନ। ବନ୍ଧୁ କୁଶଳ ପଚାରିଲେ ଆନନ୍ଦେ ଅକ୍ରୂରର ତୁଲେ। ଅକ୍ରୂର ବିଚାରଇ ମନେ ବିଶ୍ୱାସ ଜାଣି ବିକେଶନେ। ସ୍ୱାମୀ ମରଣେ ଅଶ୍ରୁମୁଖୀ ପଞ୍ଚ ବାଳକ ଘେନି ଦୁଃଖୀ। କୁନ୍ତି ଯେ ଅଛି ଏହା ଘରେ କିଅ ବା ବିଚାରେ ମନରେ। ନିଶ୍ଚେ ଏ ଖେଳ ବୁଦ୍ଧିହୀନ ଅନ୍ଧ ସ୍ୱଭାବେ ହତ ଜ୍ଞାନ। ସତେ କୁମର ପାଞ୍ଚ ମେଳେ ସମେକି ଦେଖିବ କୁଶଳେ। ପାଣ୍ଡୁପୁତ୍ରଙ୍କ ଗୁଣ ଯେତେ ଅନ୍ଧ ନ ସହେ ହୃଦଗତେ। ତେଜ ପ୍ରତାପ ବୀର୍ଯ୍ୟପଣ ରାଜନ୍ୟ ନୀତି ସଦଗୁଣ। ଏ ଆଦି ପ୍ରଜା ଅନୁରାଗ ଦେଖନ୍ତେ ପାଏ ଉଦବେଗ। ମାରିବା ପାଇଁ ବିଚାରିଲେ କପଟେ ବିଷ ଲଡୁ ଦେଲେ। ଏ ଆଦି ଯେତେକ ବେଭାର କାନ୍ତାରେ କହିଲେ ବିଦୁର। କୁନ୍ତି କହିଲା ସେହି ମତ ଶୁଣି ଅକ୍ରୂର ଦୁଃଖ ଚିତ। କୁନ୍ତି ଅକ୍ରୂର ମୁଖ ଚାହିଁ ବୋଲଇ ଶୋକ ଭର ହୋଇ। କାନ୍ଦନ୍ତେ ଅଧର କମ୍ପାଇ ଜନ୍ମ ମନ୍ଦିର ସୁମରଇ। ହେ ଭାଇ ଶୁଣ ମୋ ଉତ୍ତର ତାତ ଜନନୀ ଯେ ମୋହର। ଭାଇ ଭଗିନୀ ଭ୍ରାତ ନାରୀ ସଖୀ ସୁହୃଦ ଆଦି କରି। ଚିନ୍ତା କରନ୍ତି କି ସେ ମୋତେ ମୁଁ ଏହା ନ ଯାଇ ପାରତେ। ସ୍ୱାମୀ ମରଣେ ଦୁଃଖ ପାଇ ପଞ୍ଚ ବାଳକ କୋଳେ ଲଇଁ। ଏହାଙ୍କ ଘରେ ବନ୍ଦୀ ପ୍ରାଏ ଦେଖ ଦୁଃଖିତ ମୋର ପୋଏ। ଅର୍ଜିଲା କରମ ମୋହର କିସ କରିବେ ସହୋଦର। ମୋହର ଭ୍ରାତା ବସୁଦେବ ତାହାର ପୁତ୍ର ପଦ୍ମନାଭ। ସେ କୃଷ୍ଣ ଶରଣ ମୋହର ଭକତ ବନ୍ଧୁ ବାନା ତାର। ପିତୃଭଗିନୀ ସୁତ କଥା ସେନାଥ କରଇ କି ଚିନ୍ତା। ପଦ୍ମଲୋଚନ ହଳଧର ତାରେ ଶରଣ ମୋ କୁମର। ଶତ୍ରୁଙ୍କ ମଧ୍ୟରେ ମୋର ବାସ କୁରୁ କୁଟୁମ୍ବେ ଅବିଶ୍ୱାସ। ଶାର୍ଦୁଳ ମଧ୍ୟରେ ମୃଗ ଥାଇ ସେ ଯେହ୍ନେ ପଥ ନ ଜାଣଇ। ମୋର ବାଳକେ ପିତୃହୀନ ଏମନ୍ତ ମୋହର ଜୀବନ। ସେ ହରି ମୋର ଘରେ ଆସି କୋମଳ ବଚନେ ଆଶ୍ୱାସୀ। ଶାନ୍ତି କରିବେ ମୋର ପ୍ରାଣ ତା ପାଦେ ପଶିଲି ଶରଣ। ସେ କୃଷ୍ଣ ମହାଯୋଗେଶ୍ୱର ବିଶ୍ୱପାଳକ ଦାମୋଦର। ପାଞ୍ଚ ବାଳକ ସଙ୍ଗେ ଘେନି ଶରଣ ରଖୁ ଅନ୍ତର୍ଯ୍ୟାମୀ। ମୃତ୍ୟୁ ସଂସାର ଭୟେ ଜନ ଭାଳନ୍ତି ପାଇ ଖେଦ ମନ। ପଶନ୍ତି ଯେବେ ତାର ପାଦେ ତେବେ ବଞ୍ଚନ୍ତି ଅପ୍ରମାଦେ। ତାପାଦୁ ଅନ୍ୟ ଠାବ ନାହିଁ ଏମନ୍ତ ପ୍ରାୟ ମୁଁ ମଣଇ। ନମସ୍ତେ କୃଷ୍ଣ ଶୁଦ୍ଧ ଦେହି ଜୀବ ପରମ ଆତ୍ମା ତୁହି। ଯୋଗ ସ୍ୱରୂପ ଯୋଗେଶ୍ୱର ଭୋନାଥ ଶରଣ ମୁଁ ତୋର। ଏମନ୍ତ ସୁମନେ ସୁମରି କୃଷ୍ଣ ଚରଣେ ଧ୍ୟାନ କରି। କାନ୍ଦେ ଅକ୍ରୂର ମୁଖ ଚାହିଁ ପରୀକ୍ଷତୋ ପ୍ରପିତାମହୀ। ପାଣ୍ଡବ ଜନନୀ ରୋଦନ ଶୁଣି ଅକ୍ରୂର ଖେଦ ମନ। ନିକଟେ ବସାଇ ବିଦୁର କହଇ ହୋଇ ଚିନ୍ତାଭର। ଭୋ ମାତ ସାବଧାନେ ଶୁଣ ତୋହର ପୁତ୍ରଙ୍କର ଗୁଣ। ଧର୍ମ ପବନ ସୁନାଶୀର ବିବୁଧ ଅଶ୍ବିନୀ କୁମାର। ଏହାଙ୍କ ସଙ୍ଗେ ଜାତ ହୋଇ ଭାରା ନିବାରେ ପାଞ୍ଚ ଭାଇ। ଅନାଦି ବିଷ୍ଣୁ ଯାର ବନ୍ଧୁ ଏହା ନ ଜାଣି କିମ୍ପା କାନ୍ଦୁ। ହେମନ୍ତ କହି କଲେ ଶାନ୍ତି ଶୁଣି ହରଷ ମନେ କୁନ୍ତି। ଅକ୍ରୂର ବିଚାରଇ ଚିତେ ଏବେ ରହିଲି ମାସ କେତେ।
ବୁଝିଲି ରାଜାର ବେଭାର, ଏବେ ମୁଁ ଯିବି ନିଜପୁର। ଏମନ୍ତ ମନେ ବିଚାରଇ ବିଦୁର ହସ୍ତେ ହସ୍ତ ଦେଇ। ତକ୍ଷଣେ ଅକ୍ରୂର ବିଦୁର ମିଳିଲେ ରାଜାର ମନ୍ଦିର। ପୁତ୍ର ଲାଳସେ କୁରୁପତି, ବିଷମ ଦମ୍ଭ ତାର ମତି। ବନ୍ଧୁ ସୁହୃଦ ମଧ୍ୟରେ ରହି ଅକ୍ରୂର ବୋଲେ ଅନ୍ଧେ ଚାହିଁ। ରାମ ଗୋବିନ୍ଦର ବଚନେ ଅକ୍ରୂର କହେ ଶୁଦ୍ଧ ମନେ। ଅକ୍ରୂର ଉବାଚ ତୁ କୁରୁ ବଂଶେ ବିଦ୍ୟମାନ, ବିଚିତ୍ର ବିଜୟର ନନ୍ଦନ। ପାଣ୍ଡୁ ରାଜାର ଅନ୍ତକାଳେ, ରାଜା ହୋଇଲୁ କୁରୁକୁଳେ। ଧର୍ମେ ପାଳନ କର ମହି, ପ୍ରଜାର ହିତେ ଚିତ୍ତ ଦେଇ। ସତେକ ପୁତ୍ର ଅଛି ତୋର, ଏ ପାଞ୍ଚ ପାଣ୍ଡୁର କୁମର। ଏହାଙ୍କୁ ଦେଖ ସମ କରି, ଯେବେ ପାଇବୁ ଯଶ ସିରି। ଏହା ନ କରି ମୂଢ଼ ପ୍ରାୟେ, ଯେବେ ବୁଡ଼ିବୁ ଲୋଭ ମୋହେ। ଅଧର୍ମ କରି ଇହ ଲୋକେ, ଅନ୍ତେ ତୁ ପଡ଼ିବୁ ନରକେ। ଏ ଯେ ପାଣ୍ଡୁର ପାଞ୍ଚ ପୁଅ, ତୋହର ସତେ କତନୟ। ଏଣେ ସମାନ ଚିତ୍ତ କର, ତୋତେ ରଖିବେ ଦାମୋଦର। ଏ ଭବ ମଧ୍ୟେ ଯେତେ ଜନ, ନିତ୍ୟେ ନଥାନ୍ତି ଏକ ସ୍ଥାନ। ନିଜ ଶରୀର ନ ରଖଇ, ପୁତ୍ର କଳତ୍ର ଆର କାହିଁ। ଏ ଜୀବ ଆତ୍ମା ଏକ ହୋଇ, ନାନା ଯୋନିରେ ଦେହ ବହି। କର୍ମ ବିପାକେ ହୁଡ଼େ ଦେହ, ନିତ୍ୟ କଳ୍ପିତ ମାୟା ମୋହ। ଭୁଞ୍ଜଇ ଦୁଃଖ ସୁଖ ଫଳେ, ଏକା ଭ୍ରମଇ ଅନ୍ତକାଳେ। ଅଧର୍ମେ ସଞ୍ଚଇ ଯେ ଧନ, ତାର ବିଯୋগে ଭୁଞ୍ଜେ ଆନ। ଅଧର୍ମ ମାର୍ଗେ ମୂଢ଼ ପ୍ରାଣୀ, ଧନ ସଞ୍ଚଇ ଗୃହେ ଆଣି। ପୁତ୍ର କଳତ୍ର ଶତ୍ରୁ ହୋଇ, ସଞ୍ଚିଲା ଧନ ତାର ଖାଇ। ଯେ ଯାହା ପଥେ ଯାନ୍ତି ବେগে, ଦୁଷ୍କୃତ ରହେ ତାର ସଙ୍ଗେ। ମୋର କୁଟୁମ୍ବ ବୋଲି ମୋহে, ଅଧର୍ମ କରି ନିଜ ଦେହେ। ଧନ ସଞ୍ଚୟ କରି ପୋଷେ, ସେ କାହିଁ ଥିବେ ତାର ପାଶେ। ବିଷ୍ଣୁର ମାୟା ବଳେ ଭ୍ରାନ୍ତି, ଅନାଥ କରି ଛାଡ଼ି ଯାନ୍ତି। ଧନ ଜୀବନ ଦାରାସୁତ, ଆବୋରି ଆପଣାର ପଥ। ଏମନ୍ତେ ମାୟାକୁ ଆବୋରି, ଯେ ବୋଲେ ମୋହରି ମୋହରି। ତାହାକୁ ବୋଲି ଅପଣ୍ଡିତ, ସଞ୍ଚିତ ପାପେ ହୋଏ ଗ୍ରସ୍ତ। ପଡ଼ଇ ଅନ୍ଧକାରେ ତମେ, ମହାନଗରେ ଅତି ଶ୍ରମେ। ସ୍ୱଧର୍ମ ଛାଡ଼ିଲେ ଏମନ୍ତ, ଏ ବେଦ ପୁରାଣର ମତ। ସ୍ୱପ୍ନର ପ୍ରାୟ ଏ ଜଗତ, ଭ୍ରମଇ ମାୟା ମନୋରଥ। ତୁ ମହାପୁରୁଷଙ୍କ ଅଂଶ, କିମ୍ପାଇଁ ହେଉ ବୁଦ୍ଧି ଭ୍ରଂଶ। ମାୟାକୁ ଆତ୍ମଜ୍ଞାନେ ଭେଦି, ଚଞ୍ଚଳ ଇନ୍ଦ୍ରିୟ ନିରୋଧୀ। ସମ ଦୃଷ୍ଟିରେ ଶାନ୍ତି ଭଜ, ତୁ କୁରୁ ବଂଶେ ମହାରାଜ। ଏମନ୍ତେ ଅକ୍ରୂରର ବାଣୀ, ବୋଲନ୍ତି ଧୃତରାଷ୍ଟ୍ର ଶୁଣି। ଅକ୍ରୂର କହୁଅଛୁ ଯେତେ, ଅମୃତ ପ୍ରାୟ ରୁଚି ମୋତେ। ମନୁଷ୍ୟ ପାଇ ସୁଧା ରସ, ପିବନ୍ତେ ନୋହେ ମନ ତୋଷ। ତୋର ବଚନ ସେହି ମତ, ଶୁଣି ଚଞ୍ଚଳ ମୋର ଚିତ। ତୋ ବାଣୀ ନ ରହେ ମୋ ମନେ, ମେଘେ ବିଜୁଳି ରୂପ ଯେହ୍ନେ। ପୁତ୍ର ସରାଗେ ମୋର ଚିତ୍ତ, ଈଶ୍ୱର ମାୟାରେ ମୋହିତ। ଏମନ୍ତ ଗୋବିନ୍ଦର ମାୟା, ଅନ୍ୟଥା କେ କରିବ ତାହା। ଅବନିଭାରେ ଭାବଗ୍ରାହୀ, ଯାଦବ ବଂଶେ ଜାତ ହୋଇ। ଏକଥା ତାହାର ଭିଆଣ, ଅକ୍ରୂର ସ୍ଥିର ମନେ ଶୁଣ। ବିଷ୍ଣୁର ମାୟାର ମହିମା, କେ ଜାଣିପାରେ ତାର ସୀମା। ସେ ମାୟା ବଳେ ଗୁଣ ତିନି, ଆପଣା ଭ୍ରମେ ନାନା ଯୋନି। ଜୀବନ ରୂପେ ତହିଁ ପଶି, ଭୁଞ୍ଜଇ କର୍ମ ଫଳ ବସି। ପରମ ଭିନ୍ନ ରୂପେ ଥାଇ, କରନ୍ତା କର୍ମ ନ ଲାଗଇ। ଏମନ୍ତ ମହିମା ତାହାର, ମୁଁ କିସ କରିବି ପାମର। ତାହାର କ୍ରୀଡ଼ା ଏ ଜଗତ, ଜାଣି ନ ପାରେ ତାର ଅନ୍ତ। ସଂସାର ଚକ୍ର ଗତି ହରି, ମାୟାର ବଳେ ଅଛି ଧରି। ତାହାକୁ ମୋର ନମସ୍କାର, ଛାମୁରେ କହ ଯା ଅକ୍ରୂର। ଏମନ୍ତ ରାଜାର ବଚନ, ଅକ୍ରୂର ଶୁଣି ତୋଷ ମନ। ବନ୍ଧୁ ବାନ୍ଧବ ପାଦେ ଲାଗି, କର ପ୍ରସାରି ଆଜ୍ଞା ମାଗି। ମଥୁରା ଗଲା ତତକ୍ଷଣ, ଦେଖିଲା ଗୋବିନ୍ଦ ଚରଣ। ରାମର ପାଦେ ହସ୍ତ ଦେଇ, ବନ୍ଧୁ କୁଶଳ କଥା କହି। ପାଣ୍ଡୁ ବାଳକେ ରାଜା ଚିତ୍ତ, ବକ୍ର ବେଭାର ବିପରୀତ। ଶୁଣି ହସିଲେ ଭଗବାନ, ଅକ୍ରୂର ମୁଖେ ଅବଧାନ। ସେ ରାମ କୃଷ୍ଣ ପାଦଗତ, ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅକ୍ରୂର ମଥୁରା ପ୍ରବେଶो ନାମ ତ୍ରିପଞ୍ଚାଶତ୍ ଅଧ୍ୟାୟଃ।
ଜୟ ଜଗନ୍ନାଥ।